ଦକ୍ଷିଣ ଆଫ୍ରିକାର ମହାନ ବ୍ୟାଟ୍ସମ୍ୟାନ୍ ତଥା ରୟାଲ୍ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ତାରକା ଏବି ଡିବିଲର୍ସ ନିଜର ସର୍ବକାଳୀନ ଆଇପିଏଲ୍ ଏକାଦଶ ବାଛିଛନ୍ତି ଆଉ ସେଥିରେ ନିଜ ଆର୍ସିବି ଅଧିନାୟକ ବିରାଟ କୋହଲି ଏବଂ ପାଞ୍ଚ ଥର ବିଜେତା ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରୋହିତ ଶର୍ମାଙ୍କୁ ପଛରେ ରଖି ସେ ଚେନ୍ନାଇ ସୁପର କିଙ୍ଗସ୍କୁ ତିନି ଥର ବିଜେତା କରାଇଥିବା ମହେନ୍ଦ୍ର ସିଂହ ଧୋନିଙ୍କୁ ଅଧିନାୟକ ମନୋନୀତ କରିଛନ୍ତି ତେବେ ଆଇପିଏଲ୍ ଇତିହାସ ସବୁଠୁ ସଫଳ ଖେଳାଳି ସୁରେଶ ରାଇନା ଓ ଲସି ମାଲିଙ୍ଗାଙ୍କୁ ସ୍ଥାନ ଦେଇନାହାନ୍ତି ଧୋନି ଏବେ ବି ସର୍ବଶ୍ରେଷ୍ଠ ଅଧିନାୟକ ବୋଲି ଡିଭିଲର୍ସ କହିଛନ୍ତି ଆଇପିଏଲ୍ର ଚତୁର୍ଦ୍ଦଶ ସଂସ୍କରଣରେ ଆସନ୍ତା ନଅ ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ବେଳେ डिविलर्स तांकर सर्व कायन एकादश घोषणा कइछन्ते तबे वीरेंद्र सेवाग और रोहित शर्मा को ओपनर भाबे चाहन्ते डिविलर्स

कागिसो रबाडा जसप्रीत बुमराह को से बाचि चन्ते ब्युरो रिपोर्ट समलाइफ